ସମସ୍ୟା ହେଲା ମୁଁ ଦେଖୁଛି ରାସ୍ତା କଡ଼ ନଈ ଯୋଡ଼ିକି କିଛି ଲୋକ ରାତିରେ ମାଟି ଆଣି ପକାଉଛନ୍ତି, ଦିନବେଳେ କରୁନାହାନ୍ତି, ରାତିରେ ଆଣିକି ମାଟି ପୋତୁଛନ୍ତି, ବାଡ଼ ଘେରି ଦେଉଛନ୍ତି। ତେଣୁ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ଆଣିବା ପାଇଁ ମୁଁ ପ୍ରଥମେ ମାଇକ୍ ପ୍ରଚାର କରାଇଛି। ଯଦି ସେମାନେ ଏଥିରେ ନିବୃତ୍ତ ନ ରୁହନ୍ତି ତାହେଲେ ମୁଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନା ଡରୁନାହାନ୍ତି କାହିଁକି, ମୁଁ ଦିନରେ ତ କେହି କରୁନାହାନ୍ତି ନା, ରାତିରେ କରୁଛନ୍ତି। ତେଣୁ ସେଇଟା ରାତିରେ କରୁଛନ୍ତି, ଯଦି ମୋ ଦୃଷ୍ଟିକୁ ଆସିଲା ମୁଁ ତାକୁ ଦେଉଛି, ମୁଁ ସେ ଅନୁସାରେ ଆକ୍ସନ୍ ନେବି ତାଙ୍କ ଉପରେ। ନୂଆଗାଁରୁ ନୂଆଗାଁ ଛକରୁ ଗଲା ପନିମାଳ ପର୍ଯ୍ୟନ୍ତ ସବୁ ଜାଗାରେ ହେଇନାହିଁ, କିଛି କିଛି ଜାଗାରେ ଲୋକ ରାତିରେ ଆଣି ମାଟି ପକାଇ ଦେଉଛନ୍ତି, ତାପରେ ବାଡ଼ଟେ ଘେରି ଦେଉଛନ୍ତି। ଏଇଭଳି ସବୁ ଜିନିଷ ଯାହାଦ୍ୱାରା ପାଣି ଆଗକୁ ବର୍ଷା ସିଜିନ୍ ଆସୁଛି, ଜଳ ନିଷ୍କାସନ ହେଲେ ପ୍ରୋବ୍ଲେମ୍ ହେବ। ତେଣୁ ତା ପୂର୍ବରୁ ମୁଁ ଏଇ ସେଥିପାଇଁ ଗୋଟେ କରେଇଛି ଆଉ ଦେଖୁଛି। ମୁଁ ସେ ବିଷୟରେ ତ ମୁଁ ଜାଣି ଅବଗତ ନଥିଲି, ମୁଁ ଆର୍ ଆଇ ଦ୍ୱାରା ଇନକ୍ୱାରି କରିକି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। NK Media, like, share and subscribe.